ज्या देवी सर्वभूतेषु शक्तिरूपेण संस्थिता नमस्तस्मै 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 नमो नमः। नमस्कार दर्शक बंधु, मु सतानंद आपन को स्वागत जनाउछि रीजनल टीवी रे। প্রিয় দর্শক বন্ধু, আসন্তু জানিবা এই মা কামাখ্যা পীঠর অনেক কিছু রহস্য বিষয়ে। তন্ত্র জগতর স্বর্গ তথা সমস্ত শক্তির জননী আদিশক্তি মা কামাখ্যা পীঠক আপনার স্বাগত জনাওছি। এই পীঠর ভৈরব হচ্ছেন উমানন্দ এবং ভৈরবী হচ্ছেন মা কামাখ্যা। এখানে মাঙ্কর কোনসি প্রতিমা পূজা পায় নাই। ତନ୍ତ୍ର ଚଢ଼ାମଣି ଅନୁସାରେ ପୃଥିବୀର ଶକ୍ତିଶାଳୀ ପୀଠ ହେଉଛି କାମାକ୍ଷା ପୀଠ। ଏଠାରେ ମନୁଷ୍ୟକୁ ପାରା, ଛେଳି କିମ୍ବା ମେଣ୍ଢାରେ ପରିଣତ କରାଯାଇପାରେ। କୁହାଯାଏ ଯେ ବ୍ଲାକ୍ ମ୍ୟାଜିକ୍ର ସ୍ୱର୍ଗ ହେଉଛି ମୟଙ୍କ। ଏହା ଚାରି ଭାଗରେ ବିଭକ୍ତ, କିନ୍ତୁ ସବୁଠାରୁ ଭୟାନକ ହେଉଛି ରାଜା ମୟଙ୍କ। ଆଜି ପର୍ଯ୍ୟନ୍ତ ଯିଏ ବି ଯାଇଛି ସେଠାରୁ କେହି ଫେରି ନାହିଁ। କୁହାଯାଏ ଯେ ସେଠାରେ ନାରୀମାନେ ପୁଅମାନଙ୍କୁ ଛେଳି କିମ୍ବା ମେଣ୍ଢାରେ ପରିଣତ କରିଦିଅନ୍ତି। ତନ୍ତ୍ର ଅନୁସାରେ ମା ଆଦିଶକ୍ତି ଦୁର୍ଗା ହିଁ ସମସ୍ତ ଶକ୍ତିର ଜନନୀ ଅଟନ୍ତି। ତାଙ୍କଠାରୁ ହିଁ ବ୍ଲାକ୍ ମ୍ୟାଜିକ୍ ଆସିଅଛି। କାମାକ୍ଷା ପୀଠରେ ପ୍ରତିବର୍ଷ 3 ଦିନ ପାଇଁ ମନ୍ଦିର ବନ୍ଦ ରହିଥାଏ। ଏହାକୁ ଅମ୍ବୁବାଚୀ ମେଳା ମଧ୍ୟ କୁହାଯାଏ। ଏହି ସମୟରେ ବିଭିନ୍ନ ଋଷି, ଅଘରୀ, ନାଗା, ପିଶାଚ, ଭୂତ, ଡାହାଣୀ ସମସ୍ତଙ୍କର ସମାଗମ ହୋଇଥାଏ। ସମସ୍ତେ ଏଠାରେ ମାଙ୍କର ଅପୂର୍ବ କୃପା ଲାଭ କରିବା ପାଇଁ ଆସିଥାନ୍ତି। ଏଠାରେ ପ୍ରତିବର୍ଷ ବା ପ୍ରତିଦିନ ମାଙ୍କ ପାଖରେ ମଦ ଏବଂ ମାଂସର ଭୋଗ ଲାଗିଥାଏ। ଆଶା କରୁଛି ଯେ ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆହୁରି ଅଧିକ କିଛି ଜାଣିବା ପାଇଁ ଆମର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।